ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଧୂସୁରୀ ପ୍ରାଣୀ ଚିକିତ୍ସାଳୟ ହସନାବାଦ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବନବା ଗ୍ରାମର ରିକ୍ସା ଚାଳକ ଶ୍ରୀ ଭୀମସେନ ଦାସଙ୍କୁ 2015 ମସିହାରେ ଭଦ୍ରକ ଜିଲ୍ଲା ପ୍ରାଣୀପାଳନ ବିଭାଗ ଦ୍ୱାରା 50 ଶତକଡ଼ା ରିହାତିରେ 1,04,000 ଟଙ୍କାର ଛେଳି ପାଳନ ପାଇଁ ଏନ୍ଏମ୍ପିଏସ୍ ନାମକ ଏକ କେନ୍ଦ୍ରୀୟ ଯୋଜନା ଯୋଗାଇ ଦିଆଯାଇଥିଲା। ଏହି ଯୋଜନାର ଲାଭ ଉଠାଇ ସେ ଛେଳିମାନଙ୍କ ପାଇଁ ଏକ ଭଲ ଗୁହାଳିଟିଏ ତିଆରି କରି ବେଶୀ ସଂଖ୍ୟକ ବ୍ଲାକ୍ ବେଙ୍ଗଲ ଜାତିର ଛେଳି ରଖିବା ଆରମ୍ଭ କରିଥିଲେ। ଧୂସୁରୀ ପ୍ରାଣୀ ଚିକିତ୍ସକ ଡାକ୍ତର ନିରାକାର ଜେନାଙ୍କ ଠାରୁ ସମସ୍ତ ସୁବିଧା, ସହଯୋଗ, ସହାୟତା ଯଥା deworming, vaccination, health care and treatment ଆଦି ପାଇ ସେ ପ୍ରତ୍ୟେକ ବର୍ଷ ଲକ୍ଷାଧିକ ଟଙ୍କା ରୋଜଗାର କରିବାରେ ସକ୍ଷମ ହୋଇ ଆସୁଛନ୍ତି। ଏହି ଯୋଜନା ପାଇବା ପରେ ତାଙ୍କ ଜୀବନ ଧାରଣର ମାନରେ କି କି ପରିବର୍ତ୍ତନ ସବୁ ଘଟିଛି, ତାହା ତାଙ୍କ ମୁହଁରୁ ଶୁଣିବା। ଆଜ୍ଞା, ମୁଁ ରିକ୍ସା ଚଲାଉଥିଲି। ରିକ୍ସା ଚଲାଉଥିଲି, ଭଡ଼ାକୁ ରିକ୍ସା ଆଣିକି ଚଲାଉଥିଲି। ସେଥିର ପଇସା ରୋଜଗାର ଯାହା ହୁଏ, ଦୁଃଖ କଷ୍ଟ ଚଳୁଥିଲି। ପରିବାର ଘରର ମୋର ପାଞ୍ଚଟି, ମା ବାପାଙ୍କୁ ନେଇକି ସାତ ଜଣ। ଆଉ ସେଇଥିର ଚଳୁଥିଲି। ଛେଳି ଗୋଟେ, ସେ ମୋ ଘରଣୀ ଗୋଟେ ଛେଳି ପାଳିଥିଲେ। ସେ ଗୋଟେ ଛେଳିର ସେଟା 2ଟା, 5ଟା, 10ଟା ଏମିତି କିଣି ହେଇଥିଲା। ରିକ୍ସା ଟାଣିବାକୁ ପଳେଇଛି। ମୋ ସ୍ତ୍ରୀ ସେଇ ଯେଉଁ ରାସ୍ତା ପାଖରେ ଘର ଆଉ ସେଠି ବନ୍ଧ ତଳେ ସେ ଖାଇବାକୁ ଦେଉଥିଲେ। ଏବାଟେ ସେଇ ସାରେ ଆଉ ଲଲାଟ ସାରେ, ଭିଏସ୍ ସାର୍, ଲଲାଟ ସାର୍, ଇଏ ଦୁଇ ଜଣ ଯାଉଥିଲେ। ସେ ଛେଳିକି ଲକ୍ଷ୍ୟ କରି କ'ଣ ସେଇଥିରେ ଓହ୍ଲେଇକି ଆସିଲେ। ଆସିକି ଦେଖିଲେ ଛେଳି ଇଏ ଖାଇବାକୁ ଦେଉଛି। ସେଇଠୁ ପଚାରିଲେ, କ'ଣ କେମିତି କରୁଛ? ଏ ଛେଳି କରୁଛୁ। ସେଇଠୁ ସେ କହିଲେ, ଆଉ ଚାହୁଁଛ କ'ଣ ଛେଳି ଫେଳି କରିବା ପାଇଁ? ସେଇଠୁ ମୋ ସ୍ତ୍ରୀ କହିଲା, ଯଦି କିଛି ସହାୟତା ମିଳନ୍ତା, ତାହେଲେ ମୁଁ ଆଉ କିଛି ଛେଳି କରିକି ଚଳନ୍ତି। ସେଇଠୁ ସାର୍ କହିଲେ ଯେ ହଉ ତୁମ, ମୋ ସ୍ତ୍ରୀକି କହିଲେ। ସେଇଠୁ ମୋ ସ୍ତ୍ରୀ କହିଲା, ହଉ ସେ ଆସନ୍ତୁ, ମୁଁ ତାଙ୍କୁ ଆପଣଙ୍କ କତିକି ପଠେଇବି। ସେ ଆସିଲା ପରେ ସେ ମୋତେ କହିଲେ, ମୁଁ ସାର୍ଙ୍କ କତିକି ଗଲି। ଯାଇକି ନିରାକାର ସାର୍ଙ୍କୁ ଭେଟିନି। ନିରା ସରକାର ଧୂସୁରୀ ଭିଏ ସାର୍, ସିଏ ମୋତେ କହିଲେ, ଆଉ ସହାୟତା ଦେବା ପାଇଁ ବି ବ୍ୟବସ୍ଥା ମୁଁ କରିବି ତୋ ପାଇଁ, ଆଉ ତୁ ଛେଳି ପାଳନ କରିବୁ। ମୁଁ ସେଇଠୁ କହିନି, ମୁଁ ସାର୍ ଯଦି ଏତିକି ଦେବେ, ମୋତେ ରିକ୍ସା ଚଲେଇବା ଭଲ ମନ୍ଦ କରିବା, ସେୟା ତ ରୋଜଗାର ନାହିଁ। ଘର ଖଣ୍ଡେ ଚାଳ ଘର, ସେଠି ଯେଉଁ ଅସୁବିଧା ଚଳିବା ପାଇଁ, ଛୁଆ ପାଠ ପଢ଼ୁଛନ୍ତି, କେମିତି ତାଙ୍କୁ ଟିକେ ପଢ଼େଇମି? ଛୋଟ ଛୋଟ ଛୁଆ ସିଏ। ମୁଁ ପଇସା ପାଇନେ ସିନା ମୁଁ ପଢ଼େଇମି, କେଉଁ ବାଟେ ସିନା ଉନ୍ନତ ମୁଁ କରିପାଇନେ ସାର୍, ମୁଁ ଟିକେ ଏଇ ଛୁଆଙ୍କୁ ମଣିଷ କରିମି କି ଭଲ ଟିକେ ଚଳିମି। ସେଇଠୁ ସାର୍ ସେ ମୋର ବ୍ୟବସ୍ଥା କରିଲେ। ଆଉ କରିକି ମୋତେ କ'ଣ କଲେ ନା ସେ ସହାୟତା ଦେଲେ। ସେ ସହାୟତା ପରେ ମୁଁ ଘର ଖଣ୍ଡେ କରିଛି, ଛେଳି ଘର। ଆଉ ମୁଁ ଏଇଭଳିଆ ଛେଳି ରଖୁଥିଲି। ମୋର ତ ଛେଳି ବହୁତ କଟି ଯାଉଥିଲେ, ମନ ମିଜାଜ ଛାଡ଼ି ଯାଉଥାଏ। ସାର୍ ମୋତେ ସେଇ ଟୀକାକରଣ ଆଉ ଯେଉଁ କୃମି ନାଶକ ଔଷଧ, ଆକୁ ଋତୁ ମୁତାବକ କେମିତି କ'ଣ ଦିଆହେବ, ସବୁ ବୁଝେଇକି ମୋତେ କହିକି କରେଇଲେ। ମୁଁ ସେଇ ଟ୍ରିଟମେଣ୍ଟ କଲା ପରେ ମୋ ଛେଳିକି ମୁଁ ଲକ୍ଷ୍ୟ କଲି, ମାସ ମାସ ଧରିକି ମୋ ଛେଳି ଆଉ ଏକଦମ ପରିବର୍ତ୍ତନ ଠିକ୍ ଭାବରେ ଆସିଲା। ଆଉ ଛେଳିଙ୍କର ସ୍ୱାସ୍ଥ୍ୟ ଆଉ ବଢ଼ିବାରେ ଛେଳି ଖୁବ୍ ଭଲ ଲାଗିଲା। ମୋତେ ବି ବହୁତ ଖୁସି ଲାଗିଲା। ମୁଁ ଯାହା ହଉ, ସାରଙ୍କ ନାଗି ମୁଁ ଆଜି ଏଇ ଛେଳି, ମୁଁ ଏତେ କଷ୍ଟ କରି କରି ମୋ ଛେଳି ମରିଯା, ଇଏ ହ, ସିଏ ହ, ଝାଡ଼ା ହ, ବହୁତ କଥା ହୁଏ। ମୋତେ ସେ ସାରେ ସବୁ ଔଷଧ ପ୍ରକାର ଦେଇ ଆଉ ସବୁ ସମୟ ବୁଝନ୍ତି ଯେ ଛେଳି କ'ଣ କେମିତି ଅଛି। ଛେଳି ପାଳନ କଲା ପରେ ମୋର ଛୁଆଙ୍କୁ ତ ପାଠ ପଢ଼ିବା ଟିକେ ସୁବିଧା ହେଲା। ଛୁଆ ପାଠ ପଢ଼ିଲେ। ବଡ଼ ପୁଅଟି ସାଇନ୍ସ ବିଏସ୍ସି, ବଡ଼ ଝିଅଟି ମେଟ୍ରିକ୍ ପାସ୍ କଲା, ତାକୁ ବାହା କରି ସାରିଛି। ଆଉ ଗୋଟେ ସାନ ପୁଅଟି ମେଟ୍ରିକ୍ ପାସ୍, ଆଉ ବଡ଼ ପୁଅଟି ସାଇନ୍ସ ବିଏସ୍ସି ପଢ଼ୁଛି। ଆଉ ଏଇ ଛେଳି ବିକ୍ରି କରିକି, ଏଇ ଛେଳିରୁ ଉନ୍ନତ କରି ମୁଁ ଟିକେ ଭଲରେ ଅଛି। ଆଉ ଜାଗା ମଧ୍ୟ ମୋର ଗୋଟେ କିଣିଛି। ଘର ଖଣ୍ଡେ ଚାଳ ଘର ଥିଲା, ମୁଁ ଚଳିପାରୁନଥିଲି। ସେ ଘର ଖଣ୍ଡେ କରିକି ସେଥିରେ ଯାହା ହଉ, ଏ ବାତ୍ୟା ତୁଫାନ ହେଲେ କୁଆଡ଼କୁ ଯା, ଇଆଡ଼କୁ ଯା, ସିଆଡ଼କୁ ଯା, ବହୁତ ହଇରାଣ ହଉ। ସେ ଘର ଖଣ୍ଡେ କରିକି ତା ଦେହରେ ଭଲରେ ମୁଁ ଅଛି। ସରକାର ତରଫରୁ ସହାୟତା ପାଇ ମୁଁ ଏତିକି ବାଟ ଛେଳି କରିଛି। ଆଉ କିଛି ଯଦି ସରକାର ତରଫରୁ ମୋତେ ସହାୟତା ମିଳନ୍ତା, ମୁଁ ଆଉ କିଛି ଆଗାନ୍ତି। ଖୁସିରେ ବି ଅଛୁ। ଛୁଆଙ୍କୁ ପାଠ ପଢ଼େଇ, ମଣିଷ କରି, ତାଙ୍କୁ ସବୁ ଭଲ ଶିକ୍ଷା ଦେଇ, ଆଉ ସାର୍ ଯଦି ଆଉ ଟିକେ ଯଦି ସରକାର ତରଫରୁ କିଛି ସାହାଯ୍ୟ ମିଳନ୍ତା, ଆମେ ଟିକେ ଆଉ ଟିକେ ଉନ୍ନତି କରନ୍ତୁ ଆଉ। ଛେଳି ପାଳନ ପାଇଁ ଉଦ୍ଦିଷ୍ଟ ସରକାରୀ ଯୋଜନାର ସଫଳ ରୂପାୟନ ଶ୍ରୀ ଭୀମସେନ ଦାସଙ୍କ କ୍ଷେତ୍ରରେ ଠିକ୍ ଭାବରେ ହୋଇପାରିଛି ଏବଂ ଏହା ତାଙ୍କ ଜୀବନଶୈଳୀରେ ଏକ ବିରାଟ ପରିବର୍ତ୍ତନ ଆଣିପାରିଛି, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।